ଦିନ କେଇଟା ପରେ କାଳୀ ପୂଜା ମର୍ତ୍ତ୍ୟ ମଣ୍ଡଳରେ ଆବିର୍ଭାବ ହେବେ ମା କାଳୀ। ଦୂର ହେବ ଦୁଃଖ, ପାପର ହେବ ବିନାଶ। ମା ଆସିବେ ବୋଲି ଚତୁର୍ଦିଗ ପୁଲକିତ। ମହାକାଳୀଙ୍କ ପୂଜା ପାଇଁ ଉପକୂଳର ଉପାନ୍ତ ଉତ୍ସବ ମୁଖର ଚଳଚଞ୍ଚଳ ହୋଇଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଦେବୀଙ୍କ 32 ଫୁଟର ମୃଣ୍ମୟୀ ମୂର୍ତ୍ତି। ୟୁଭି 52 ଗାଁରେ 20ରୁ ଅଧିକ କାରିଗର ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ସେହିପରି 10 ଦିନ ଧରି ଚାଲିବାକୁ ଥିବା ମାଙ୍କ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଆଦିର ଆୟୋଜନ ହୋଇଛି। ଆମେ ଆମ ଟିମ୍ରେ 20 ଜଣ ପରା ଅଛୁ। ପାଖାପାଖି ପ୍ରାୟ ପୁରା 30-32 ଫୁଟ ହେଇଯିବ। କାମ ପୁରା ଶେଷ ହେଇଗଲା, ଏବେ ରଙ୍ଗ କାମ ଟିକେ ବାକି ଅଛି। ସବୁ ବର୍ଷ ଏଠି ଆମେ 4 ବର୍ଷ ହେଲା ମୂର୍ତ୍ତି ବନାଉଛୁ, ବହୁତ ଭଲ ଲାଗୁଛି ଏ ଗାଁରେ। ଏଇଟା 52 ନମ୍ବର ଗ୍ରାମ। ଗତ 10 ବର୍ଷରୁ ଏଇ ପ୍ରୋଗ୍ରାମ ଯେଉଁ ମା କାଳୀଙ୍କର ମହାମୂର୍ତ୍ତି ଆମେ କହୁଛୁ, ଏଇଟା ଆଗରେ ତ 52 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି କରୁଥିଲୁ, ଏଇଟା 30 ଫୁଟର ମୂର୍ତ୍ତି ଏବର୍ଷ ହେଉଛି। ଆଉ 10 ବର୍ଷ ଧରି ପ୍ରୋଗ୍ରାମ ଚାଲିଛି, ଏଇଟା 11ତମ ବର୍ଷ ହେବ। ଆଉ ବହୁତ ଆନନ୍ଦ ମୁଖର ହୋଇକରି ପୁରା ଗାଁ ଲୋକ ଅଞ୍ଚଳ ମାନେ ଲୋକ ଉମରକୋଟ ଅଞ୍ଚଳଠୁ ଆରମ୍ଭ କରିକିରି ମାଲକାନଗିରି ପାଖାଞ୍ଜୁର ବହୁତ ବାହାରୁ ଦୂର ଦୂର ଦୂରାନ୍ତ ଠାରୁ ଲୋକମାନେ ଏଠି ଆସୁଛନ୍ତି। ଧରାବତରଣ କରିବେ ମହାକାଳୀ। ଦେବୀଙ୍କ ପୂଜା ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୁଳରେ ପ୍ରସ୍ତୁତି ସ୍ପିଡ୍ ଧରିଛି। ହାତରେ କମ୍ ସମୟ ଥିବାରୁ ମୂର୍ତ୍ତି କାରିଗର ଦିନ ରାତି ଏକ କରିଦେଇଛନ୍ତି। ସେପଟେ ମାଙ୍କ ପୂଜାରେ ସୂଚ ତୋରଣରେ ଝଟକିବ ମଣ୍ଡପ, ରଙ୍ଗୀନ ଆଲୋକମାଳାରେ ଝଲସିବ ରାସ୍ତାଘାଟ। ସେହିପରି ଭୂତକୋଠି, କଂସବଧ, ରାମସେତୁ ପ୍ରତିଷ୍ଠା ଆଦି ବିଭିନ୍ନ କୁଞ୍ଜ ମୁଖ୍ୟ ଆକର୍ଷଣ ପାଲଟିବ। ଆମର କଂସର କଂସବଧ, ବକାସୁରବଧ, ଆଉ ଗଜାସୁରବଧ, ଷଣ୍ଡାସୁରବଧ, ଇଏ ଗୋଟେ କୁଞ୍ଜ। ଆଉ ଗୋଟେ ହେଉଛି ରାମଚନ୍ଦ୍ରଙ୍କର ସେତୁବନ୍ଧ, ହଁ, ରାବଣ ପ୍ରତିଷ୍ଠା କରୁଛନ୍ତି। ଆଉ ଗୋଟେ ହେଉଛନ୍ତି ଏଇ ଯେଉଁ ଭକ୍ତ ପ୍ରହ୍ଲାଦ, ହଁ, ଏ ହେଉଛି ଲାଲବାଗ, ଏଇ ଭଳିଆ କରାଯାଇଛି। ଆଉ ମାଙ୍କ ମୂର୍ତ୍ତିଟା ହେଇଛି ଆଉ ଦୀର୍ଘ 55 ବର୍ଷ ହେବ। ଆଉ ସର୍ବଜନ କାଳୀ ପୂଜାରେ ସମସ୍ତଙ୍କ ସହଯୋଗ କ୍ରମେ ଭଲ ସୁରୁଖୁରୁରେ ଆଉ କାଳୀ ପୂଜା ଏଠି ସମାପନ କରାଯାଏ। ଏଠାରେ ସମସ୍ତ ପୌରାଣିକ ଆଉ ମହାଭାରତ ସାମାଜିକର କିଛି ଅଂଶ ବି ତିଆରି ହୁଏ। ବିଶେଷ କରି ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ସମାଗମ ହୁଅନ୍ତି। ମହା ଆଡମ୍ବରରେ ହେବ ମହାକାଳୀଙ୍କ ପୂଜା, ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଉମରକୋଟ କୃଷ୍ଣପ୍ରସାଦ ପଟ୍ଟନାୟକ ଓ ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।